ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ଦେଖନ୍ତୁ, ଜାଣିସାରିବେଣି ମୁଁ ଆଜି କ'ଣ ରେସିପିଟି ବନାଉଛି। ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପସନ୍ଦ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। କଖାରୁ ଡଙ୍କକୁ ଆମେ କେମିତି ପରିଷ୍କାର କରୁ, ମୁଁ ଗୋଟିଏ ଗୋଟିକି ଆପଣଙ୍କୁ ଦେଖେଇଛି। ଆଉ ମୁଁ ଛୁରୀ ବ୍ୟବହାର କରିଥିଲି, ମୁଁ ପନିକିରେ କାଟିନି। ଆଉ ଦେଖନ୍ତୁ, ତାକୁ ପରିଷ୍କାର କରିଦେଲି, କାରଣ କଖାରୁ ଡଙ୍କକୁ ଯଦି ଆମେ ଏମିତି ପରିଷ୍କାର ନ କରିବା, ଭାରି ରାଢ଼ୁଆ ରାଢ଼ୁଆ ଲାଗିବ, ଖାଇବାକୁ ଜମା ପାଟିକି ଭଲ ଲାଗିବନି। ସବୁ ଗୋଟି ଗୋଟିକି ତାକୁ ପରିଷ୍କାର କରିକି ଏଇଠି ଦେଖନ୍ତୁ ରଖିଦେଲି। କେତେ ଅପରିଷ୍କାର ସେଥିରୁ ବାହାରିଲା, ପଛ ଆଡ଼େ ରଖିଛି। ଏଇଠି ଦେଖନ୍ତୁ, କଷି ପତ୍ର ପୁରା ଆମେ ତାକୁ ଏଥିରେ ୟୁଜ୍ କରିବା। ବଡ଼ ବଡ଼ ପତ୍ରକୁ ମୁଁ ରଖିଦେଲି, ଏବେ କଷି କଷି ପତ୍ରକୁ ନେଇ ଆସିଲି। ଏଇଠି ଦେଖନ୍ତୁ, ପରିବାରେ ମୁଁ କ'ଣ ନେଲି ଆଉ ଏଇଠି ମସଲା ପାଇଁ ପ୍ରିପେୟାର କରୁଛି। ଏଇଠି ମସଲା ବାଟିକି ଏବେ ନେଇ ଆସିଲି, ଗୋଟେ ଚିକଣ ପେଷ୍ଟ କରିଦେବା। ବିରି ବଡ଼ି ଭାଜିକି ସୋରିଷ ତେଲ ତାକୁ ରଖିଦେବା। ଏବେ କଡ଼େଇ ବସେଇକିରି ଟିକେ ସୋରିଷ ତେଲ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଦେବା, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। କଟା ପିଆଜ ଟିକେ ପକାଇବା, ତାପରେ ଭାଜି ଦେଇକିରି ଏବେ ଡଙ୍କକୁ ପକାଇବା। ଡଙ୍କଟା ଫାଷ୍ଟ 2 ମିନିଟ୍ ଟିକେ ଭାଜି ସାରିଲା ପରେ ଆମେ ଏବେ ପରିବା ତକ ପକାଇବା। ପରିବାକୁ ଭଲ ଭାବେ ଟିକେ ଏପଟ ସେପଟ ଗୋଳାଗୋଳି କରିଦେବା 5 ମିନିଟ୍। ତାପରେ ସେଥିରୁ ପାଣି ବାହାରି ଆସିବ, ସେଇ ସମୟରେ ଆମେ ଲୁଣ ଦେବା। ଅଳ୍ପ ହଳଦୀ ୟୁଜ୍ କରିବେ, କାରଣ ଯେହେତୁ ଆମେ ଅଣ ହଳଦିଆ ଖାଇବାନି, ଆମ ଓଡ଼ିଆରେ କହନ୍ତି ଆମେ ହଳଦୀ ବିନା ଖାଦ୍ୟ ଖାଇବୁନି, ତ ସେଥିପାଇଁ ଆମେ ଟିକିଏ ହଳଦୀ ୟୁଜ୍ କରିବା, କାରଣ ଏଇ ରାଇର ଗୋଟେ କଲର୍ ଆସିବା ଦରକାର। ଆଉ ଏବେ ହଳଦୀରେ ଦେଖନ୍ତୁ ଦେଇଦେଲି, ଭାଜିଦେଲି। ଏବେ ସୋରିଷ ବଟା ଦେଇକିରି ତାକୁ ଗୋଳାଗୋଳି କରିଦେବା। ସୋରିଷ ବଟା ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଳାଗୋଳି କରିବେନି, ସେ ଟିକେ ରାଇଗିଣିଆ ହେଇଯାଏ। ସେଥିପାଇଁ ଟିକେ ଦେଖିବେ, ପରିବାଟା ଖୋଲିକି ତା ଭିତରେ ମୁଁ ସୋରିଷ ବଟାକୁ ଦେଇଥିଲି ଆଉ ଗୋଟେ ମିନିଟ୍ ପରେ ଗୋଳାଗୋଳି କରିଦେଲି। ଏଠି କଖାରୁ ଡଙ୍କର ଅଗ ପତ୍ର କଷି କଷି ତାକୁ ପକେଇକି ଗୋଳାଗୋଳି କରିଦେଲି। ଏବେ ଟମାଟୋ ଦେଇଦେଲି। ଟମାଟୋ ପକାଇବା ଦ୍ୱାରା ତାର ଗୋଟେ ଅଲଗା ଟେଷ୍ଟ ଆସିଥାଏ ଆଉ ଏଥିରେ ଅଳ୍ପ ଟମାଟୋ ପକାଇବେ। ଏବେ ଚୁନ ଚୁନ କାଟିକିରି ରଖିଥିବା ପତ୍ର ସବୁ କଷି ପତ୍ରକୁ ପକାଇଦେଲି, ତାକୁ ଭଲ ଭାବରେ ଗୋଳାଗୋଳି କରିଦେବା। ଏଇ ସମୟରେ ଗୋଟେ ଲକ୍ଷ୍ୟ ରଖିଥିବେ, ପତ୍ର ପକାଇଲା ପରେ ତାର ଯେଉଁ ବାସ୍ନା, ତାର ଯେଉଁ କଲର୍, ଆକ୍ଚୁଆଲି କଲର୍ ଏଇଟା। ଏବେ ଦେଖନ୍ତୁ, ସୋରିଷ ବଟା ଗ୍ରାଇଣ୍ଡରରେ ଟିକେ ପାଣି ଦେଇକିରି ଗୋଳାଗୋଳି କରିକିରି ଏଇଥିରେ ମୁଁ ଏବେ ଦେଇଦେଲି। ଆଉ ଏଇ କଖାରୁ ଡଙ୍କର ଯେଉଁ କଲର୍ଟା ମୋତେ ବହୁତ ପସନ୍ଦ। ତାର ଯେଉଁ ଅଳ୍ପ ହଳଦୀ ପକାଇଥିବେ, ତାର ଗ୍ରୀନ୍ ଗ୍ରୀନ୍ ଯେଉଁ କଲର୍ଟା ଆସେ, ବହୁତ ଭଲ ଲାଗେ। ଆଉ ସେଥିରେ ସାରୁ ପକାଇବେ, ଆଉ ସାରୁର ଯେଉଁ ଲଟପଟିଆ ଯେଉଁ ମାନେ ତାର ଯେଉଁ ଟେକ୍ସଚରଟା ବହୁତ ଭଲ ଆସିଥାଏ। ଆଉ ଦେଖନ୍ତୁ, ସ୍ଲାଇଟ୍ ଚିନି ଦେବେ। ଆମେ ସବୁବେଳେ କ'ଣ କରୁନା, କିଛି ଗୋଟେ ଖାଦ୍ୟ ବନେଇଲା ବେଳେ ଲୁଣ ଆଉ ଚିନିର ସବୁବେଳେ ବାଲାନ୍ସ ରଖିଥାଉ। ଏବେ ସିଝା କ୍ଷୀର ଅଧ କପ୍ ଦେଇଛି, ତାକୁ ସାଙ୍ଗେ ସାଙ୍ଗେ ଗୋଳାଗୁଳି କରିଦେବେ। କରିଦେଇକିରି ଗ୍ୟାସ୍ ଟିକେ ଗୋଟେ ମିନିଟ୍ ପରେ ବନ୍ଦ କରିଦେବେ। ଭାଜିଥିବା ବଡ଼ିକି ଏଇ ସମୟରେ ମୁଁ ଆଡ଼୍ କରିଦେଉଛି। ତାକୁ ଗୋଳାଗୁଳି କରିକି ଏବେ ବନ୍ଦ କରିଦେବା। 5 ମିନିଟ୍ ପରେ ଆକୁ ଆମେ ଖାଇବା। ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ ଜଣେଇବେ। ମୁଁ ତ ଏମିତି ବନଉଛି, ଆପଣମାନେ କେମିତି ବନାନ୍ତି ମୋତେ ନିଶ୍ଚୟ ଜଣେଇବେ। ଆଉ ଦେଖନ୍ତୁ, ଏଥିରେ ଯେଉଁ ବିରି ବଡ଼ିର ଯେଉଁ ବାସ୍ନା ଆସୁଥାଏ, ମୋତେ ତ ବହୁତ ଭୋକ ଲାଗିଲାଣି। ଆଉ ମୁଁ ଏଠି ବନଉଛି ସତ, କିନ୍ତୁ ମୋତେ ୟାକୁ ଦେଖିକି ଏତେ ଭୋକ ଲାଗିଲାଣି।